ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସପ୍ତମ କିସ୍ତିର ଟଙ୍କା ପାଇଁ ଅପେକ୍ଷା କରି ବସିଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଇଛି ଯେ କେଉଁ ଦିନ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତା ସହିତ ଆପଣ ଯଦି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ତେବେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ଆସିବ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଇଦେଇଛି। ଏଣୁକରି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ଏଭଳି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ, ତେବେ ଆପଣଙ୍କୁ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତେବେ ଯଦି ଆପଣଙ୍କ ନାମ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟରେ ଥିବ, ତେବେ ଆପଣଙ୍କୁ ଟଙ୍କା ନିଶ୍ଚିତ ମିଳିବ। ତେବେ ବର୍ତ୍ତମାନ ସମୟରେ ବହୁତ ଅଯୋଗ୍ୟ ହିତାଧିକାରୀ ଏହାର ଲାଭ ଉଠାଉଛନ୍ତି। ସେଥିଲାଗି ସରକାର ଘୋଷଣା କରିଛନ୍ତି ଯେ ଯେଉଁମାନଙ୍କ ନାମ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟରେ ଥିବ, ସେମାନଙ୍କୁ କେବଳ ଟଙ୍କା ମିଳିବ ଏବଂ ଯେଉଁମାନଙ୍କ ନାମ ଅଯୋଗ୍ୟ ହିତାଧିକାରୀ ବା ସେମାନଙ୍କ ନାମ କଟିଯାଇଥିବ, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଏବଂ ଚାଷୀ ଭାଇ ଅଟନ୍ତି, ତେବେ ଆପଣ ଆକାଉଣ୍ଟକୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ନିଶ୍ଚିତ ଭାବରେ ଆସିବ। ତ ଦର୍ଶକ ବନ୍ଧୁ, ଧନ୍ୟବାଦ। ଏହି ଭିଡ଼ିଓଟି କାଳିଆ ଯୋଜନା ଭିତ୍ତିକ ଥିଲା ଏବଂ ବହୁତ ଇନଫର୍ମେଟିଭ୍ ବି ମଧ୍ୟ ଥିଲା। ଯଦି ଆପଣ ଏହିଭଳି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ, କାରଣ ଆମେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଡେଲି ଅପଲୋଡ଼ କରୁଛୁ।